ସତ୍ତ୍ୱିକ ଖଣ୍ଡୁଆ ପାଠ ସେ ବି ବିନା ଜୀବ ହତ୍ୟାରେ। ଦର୍ଶକ ବନ୍ଧୁ, ଜୀବ ହତ୍ୟା କଥା କହିଲେ ଆପଣଙ୍କୁ ଟିକେ ଅଜୀବ ଲାଗୁଥାଇପାରେ, କିନ୍ତୁ ବାସ୍ତବରେ କେବଳ ମହାପ୍ରଭୁଙ୍କ ଖଣ୍ଡୁଆ ପାଠ ନୁହେଁ। ଆପଣ ମୁଁ ଆମେ ସମସ୍ତେ ପିନ୍ଧୁଥିବା ରେଶମ ବା ସିଲ୍କ କପଡ଼ା ତିଆରି ହୁଏ ନିରୀହ ଜୀବଙ୍କୁ ମାରି, କିଛି ପୋକଙ୍କୁ ମାରି। କିଛି ଭିଜୁଆଲ୍ସ ତଳେ ଦେଖାଉଛି, ଦେଖନ୍ତୁ ରେଶମ ଚାଷ ପାଇଁ କେମିତି ପୋକଙ୍କୁ ବ୍ୟବହାର କରାଯାଏ, ଆଉ ତାଙ୍କୁ ମାରି ରେଶମ ସୂତା କଢ଼ାଯାଏ। ଚାରି ପ୍ରକାର ରେଶମ ପୋକ, ମାଲବେରୀ, ଟସର, ଏରି ଏବଂ ମୁଗାଙ୍କ ଖୋସାରୁ ସିଲ୍କ ସୂତା ସଂଗ୍ରହ ହୁଏ। ଏରିକୁ ଛାଡ଼ି ବାକି ସବୁ ପୋକଙ୍କୁ ସୂତା ପାଇଁ ମରାଯାଏ, କିନ୍ତୁ ଏରି ପୋକ ପ୍ରଜାପତିରେ ପରିଣତ ହୋଇ ଉଡ଼ିଯିବା ପରେ ସେ ଛାଡ଼ିଯାଉଥିବା ଖୋସାରୁ ରେଶମ ସୂତା ବାହାରେ, କିନ୍ତୁ ତାହା ଅତ୍ୟନ୍ତ ମୋଟା ଯୋଗୁଁ ପାଟବସ୍ତ୍ର ବନିବା ସମ୍ଭବ ନୁହେଁ। କିନ୍ତୁ ରାୟପୁରର ଏକ ଫ୍ୟାକ୍ଟ୍ରିରେ ଏବେ ସେ ଖୋସାରୁ ସରୁ ସୂତା ବାହାରି ପାରୁଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଭଳି ସୂଚନା ଦେଇଛନ୍ତି।